ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ଦୁର୍ଗା। ଆଜି ଦେବୀ ମାଙ୍କର ନବମୀ ପୂଜା ଥିଲା, ସେଥିପାଇଁ ଆମେ ସମସ୍ତେ ଗାଧେଇ ପାଧେଇ ଫୁଲମାଳ କରିବାକୁ ବସିଗଲେ। ଏଠି ମୋ ସାନ ଭଉଣୀ, ମୋର ପିଇସି ମା ବସିଛନ୍ତି ମାଳ କରିବାକୁ। ତାପରେ ମୁଁ କହିଲି, ତୁ ବହୁତ ଟାଇମ୍ ହେଲା ବସିଲୁନି, ମୋତେ ଦେ, ମୁଁ କରିବି। ତ ସମସ୍ତେ ମିଳିମିଶିକି କରିଦେଲେ ମାଳଟା ଜଲ୍ଦି ସରିଯିବ। ଫାଇନାଲି ମାଳଟା ସରିଗଲା। ଦେଖୁନାହାନ୍ତି, କେତେ ବଡ଼ ଆଉ କେତେ ସୁନ୍ଦର ହେଇଛି ମାଳଟା। ମାଳଟା କେମିତି ହେଇଛି, ପ୍ଲିଜ୍ କମେଣ୍ଟ କରି କହିବେ। ଫାଇନାଲି ଆମେ ମନ୍ଦିରରେ ପହଞ୍ଚିଗଲୁ। ଫାଇନାଲି ନନାକୁ ଡଲାଟା ଦେଇଦେଲୁ। ନନା ଫୁଲମାଳ ଦେଖିକି ଆମର ବହୁତ ଖୁସି ହେଇଗଲେ। ମୋତେ ବି ବହୁତ ଖୁସି ଲାଗିଲା, କାହିଁକିନା ଆମେ ସମସ୍ତେ ମିଳିମିଶିକି ମାଳଟା କରିଛେ। ମୋତେ ବି ବହୁତ ଖୁସି ଲାଗିଲା। ତ ଟିକେ ଦୁଃଖ ଲାଗିଲା ଯେ ଆମେ ଦେବୀ ମାଆଙ୍କୁ, ଦୁର୍ଗା ମାଆଙ୍କୁ ଦେବା ବୋଲି ମାଳଟା ଆଣିଥିଲେ, ତ ମାଆଙ୍କୁ ଦେଇପାରିଲେନି, କାହିଁକିନା ମାଆଙ୍କ ମୁଣ୍ଡରେ ସେ ଯେଉଁ ମୁକୁଟ ଲାଗିଛି, ସେଇଟା ଟିକେ ବେଣ୍ଡ ହେଇଯାଇଥିଲା। ତ ସେଥିପାଇଁ ନନା ମନା କଲେ। ସେଥିପାଇଁ ନନା କଲେ ସେଇଟା କାର୍ତ୍ତିକ ଭଗବାନଙ୍କୁ ଦେଇଦେବା। ଓକେ, ଠିକ୍ ଅଛି। ଆମକୁ ବି ବହୁତ ଖୁସି ଲାଗୁଛି, କାହିଁକିନା ଭଗବାନଙ୍କ ଇଚ୍ଛା ନା, ଆମେ ତ କିଏ? ଆମେ ତ ନିମିତ୍ତ ମାତ୍ରକେ ନା। ତ ବହୁତ ଖୁସି ଲାଗିଲା। ତାପରେ ମୁଁ ଦେବୀ ମାଆଙ୍କୁ ପ୍ରଣାମ କଲି। କହିଲି, ଦେବୀ ମା, ସମସ୍ତଙ୍କୁ ଭଲରେ ରଖ, ସମସ୍ତଙ୍କୁ ଖୁସିରେ ରଖ, ପରିବାରକୁ ସବୁବେଳେ ଭଲରେ ରଖ, ଖୁସିରେ ରଖ, ସମସ୍ତଙ୍କ ମନବାଞ୍ଛା ପୂରଣ କର। ଆଉ ମୁଁ ବି ଜାଣିଛି, ଦେବୀ ମା ମୋ ଆଶା ନିଶ୍ଚିତ ଭାବରେ ପୂରଣ କରିବେ, ମୋ ଡାକ ନିଶ୍ଚିତ ଭାବରେ ଶୁଣିବେ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ମା ଦୁର୍ଗା।